ନା ନୂଆ ଜାମା ପିନ୍ଧିଛି। ନୂଆ ଜାମା ନୂଆ ଜାମା କିଏ ପିନ୍ଧେଇছিল? ଏ ଜାମା କାଇଁ? ନୂଆ ଜାମା ଅ ଅ ଅ ଇଛୁ ଆ ଆ ଆ ଆଚ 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 ଏ ବୁକେଇ ଦେନି ଟିକେ। ନୂଆ ଜାମା ଲାଲି ଜାମା ଆ, ଆ, କିସ କହି ପକଉଛି। ଇଂଲିଶ ହିନ୍ଦୀ ଜାପାନୀ ଉର୍ଦୁ କିସ କହୁଛି ଭଗବାନ ଜାଣନ୍ତି। ନାଚିଦେ ଟିକେ। ହେଲେ ଜାମା ଲାଲିଆ ଜାମା କିସ କହୁଛି? କିଏ ଦେଇଛି? କିଏ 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 ଏ ଏ ଲୋ ବାବା କେତେ ଷ୍ଟାଇଲି ତାର ଦେଖ ଗଳିକି ଅନଉଛି। ଆ ଆଚ୍ଛା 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 ହମ୍ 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 এই গলা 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 এই গলা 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 এই গলা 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 হুম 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 ଅ, ଏ ବାପ, ସବୁ ତାଡି ପକେଇବ ସବୁ ତାଡି ପକେଇବ ସବୁ ତାଡି ପକେଇବୁ କାମ କରିକି ପୁରା ଉଡେଇ ଦବୁ। ମାମୁଁ କେବେ ଆସ ହବ? ଏ ମାମୁଁ କେବେ ଆସିବା ହବ? କେବେ ଆସିବ ମାମୁଁ? କେବେ ମାମୁଁ ଯିବୁ କହିଦେଲୁ? କେବେ ମାମୁଁ ଯିବୁ? କେବେ ଯିବୁ?